ରାଧେଶ୍ୟାମ। ତ ଏଇ କଥା ଜାଣନ୍ତୁ, ଏବେ ବର୍ତ୍ତମାନରେ ଆମେ ଯେତିକି ବି ଆମ ସାମ୍ନାରେ ଦେଖୁଛନ୍ତି, ସେଇ ସବୁ ଜିନିଷ ଏଥିପାଇଁ ଏତିକି ପରିମାଣରେ ଦେଖାଯାଉଛି, ଯାହାକି ଆମ ଭିତର ବିଚାରରେ, ଭାବନାରେ ଆମେ ଭାବିଛନ୍ତି। ଏ କଥା ସମ୍ପୂର୍ଣ୍ଣ ସତ। ଆମେ ଆମ ଭିତରେ ଯେତିକି ଭାବନା ରଖିପାରିବା, ବିଚାର ରଖିପାରିବା ଭଲ ଜିନିଷକୁ ନେଇ, ସେତିକି ଭଲ ଜିନିଷ ଆମ ସାମ୍ନାରେ ଦେଖିବା ଓ ଯେତିକି ଆମ ସାମ୍ନାରେ ନାହିଁ ଦେଖୁଛନ୍ତି, ଯେ ଆମ ପାଖରେ ଯେଉଁ ଜିନିଷ ନାହିଁ ଦେଖୁଛନ୍ତି, ସେଇ ଜିନିଷ ପ୍ରତି ଭାବନା ବିଚାର ଆମ ମନରେ ନଥିଲା। ଏ କଥା ଜାଣନ୍ତୁ। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଅଛି, କେବଳ ଆପଣ କ୍ରିଏଟ୍ କରିଛନ୍ତି। ଆପଣଙ୍କ ପାଖରେ ଯାହା ନାହିଁ, ସେଥିପାଇଁ ବି ଆପଣ କ୍ରିଏଟ୍ କରିଛନ୍ତି, ମାନେ ସେଇ ଜିନିଷକୁ ନେଇ ଆପଣ ଭାବନା ରଖିନାହାନ୍ତି। ସେଥିପାଇଁ ପ୍ରତ୍ୟେକଟି ବିଚାର ମାଧ୍ୟମରେ ଆପଣ ପୁଣି ଥରେ ନିଜ ଲାଇଫରେ ଯାହା ଚାହୁଁଛନ୍ତି ଆକର୍ଷିତ କରିପାରିବେ ସେଇ ବିଚାର ମାଧ୍ୟମରେ। ତ ସେମିତି ବିଚାର ରଖିବାକୁ ଚେଷ୍ଟା କରନ୍ତୁ ଯାହା ଚାହୁଁଛନ୍ତି। ଆମେ କ'ଣ କରିଥାନ୍ତି? ବହୁତ ସମୟ ଅଦରକାରୀ ବିଚାରରେ ସମୟକୁ ୱେଷ୍ଟ କରନ୍ତି। ତ ଧ୍ୟାନ ଦେବେ, ଯାହା ବି ସିଚୁଏସନ୍ ଅଛି, ଯେଉଁ ସମସ୍ୟାକୁ ନେଇ ଆପଣ ଭାବୁଛନ୍ତି, ସେଇ ସମସ୍ୟା ଆପଣଙ୍କୁ କିଛି କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସେଇ ସମସ୍ୟାକୁ ନେଇ ଭାବିବେ ନାହିଁ। ସେଇ ଜାଗାରେ ଆପଣ ଯାହା ଚାହୁଁଛନ୍ତି ଯଦି ଭାବିବେ, ସେ ଚାହିଁବା ଜିନିଷ ଆପଣଙ୍କ ପାଖକୁ ଆସିଯିବ। ସେଥିପାଇଁ ସମ୍ପୂର୍ଣ୍ଣ ବିଚାର ଭଲ ଜିନିଷକୁ ନେଇ ରଖନ୍ତୁ ଓ ଭଲ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରନ୍ତୁ।